ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ ଚ୍ୟାନେଲକୁ, ତପସ୍ୱିନୀ.କିଚେନ୍ କୁଇନ୍କୁ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଚିକେନ୍ ପକୋଡ଼ା। ଏଠାରେ ମୁଁ 500 ଗ୍ରାମର ଚିକେନ୍କୁ ଭଲ କରି ଧୋଇ ନେଇଛି। ଏହାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏହାପରେ କିଛି ହଳଦୀ ଗୁଣ୍ଡକୁ ପକାଇବି ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ପକାଇବି। ଗରମ ମସଲା 2 ଚାମଚ, ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ଚାମଚ ଏବଂ 1 ଚାମଚ ସୋରିଷ ତେଲ। ଏହାପରେ କିଛି ଫୁଡ଼୍ କଲର୍ ଏବଂ କିଛି କାଟିକି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ରକୁ ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରିବାର କାରଣ ହେଲା, ଏହା ଚିକେନକୁ କଞ୍ଚା ସ୍ମେଲରୁ କମାଇ ଦେଇଥାଏ ଏବଂ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏବେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ଏବେ ମୁଁ ସେଥିରେ 5ରୁ 6 ଚାମଚ କର୍ଣ୍ଣଫ୍ଲାୱାର ପକାଇବି। ଏହାପରେ ଗୋଟିଏ ଅଣ୍ଡାକୁ ସେଥିରେ ପକାଇ ଗୋଳେଇ ନେବା। ଏଠାରେ ମୁଁ ପାଣି ବ୍ୟବହାର କରିନି, କାରଣ ପାଣି ବ୍ୟବହାର କଲେ ଚିକେନର ମସଲା ଗୁଡ଼ିକ ଭଲ ଭାବରେ ଲାଗିନଥାଏ, ଯାହାଦ୍ୱାରା ପକୋଡ଼ାର ଟେଷ୍ଟ ଆସିନଥାଏ। ସୋ ଆପଣମାନେ ଚାହିଁଲେ ଏଠାରେ ଲେମ୍ବୁ ପାଣିକୁ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୋର ଏବେ ପକୋଡ଼ା ପାଇଁ ବ୍ୟାଟର ରେଡ଼ି ହୋଇସାରିଲାଣି। ଏବେ ମୁଁ ଏକ ପ୍ୟାନରେ ରିଫାଇନ୍ ତେଲକୁ ପକାଇବି। ଏବେ ତେଲ ଗରମ ହୋଇଗଲାଣି। ଆପଣ ସବୁବେଳେ ଚିକେନ୍ ପକୋଡ଼ା କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ଚିକେନ୍ର ଉପର ଭାଗ ଜଳିଯିବ ଏବଂ ଭିତର କଞ୍ଚା ଥିବ। ଏବେ ମୁଁ ଚିକେନ୍କୁ ଛାଣି ନେବି। ଏବେ ମୋର ଚିକେନ୍ ପକୋଡ଼ା ହୋଇସାରିଲାଣି। ଏହାକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ରେଡ଼ି ହୋଇସାରିଛି। ସେଥିରେ କିଛି ସ୍ଲାଇସ୍ ଓନିଅନ୍ ଏବଂ ଟମାଟୋ ସସ୍ ଓ ଚିଲି ସସ୍କୁ ନେଇ ଟେଷ୍ଟ କରିବା। ଦେଖନ୍ତୁ, ମୋର ଚିକେନ୍ର ଉପର ଲେୟାର୍ ଭଲ ଭାବରେ ମସଲା ପାଇଛି ଏବଂ ଭିତର ଚିକେନ୍ ମଧ୍ୟ ଭଲ ଭାବରେ ସିଝିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ଆସିଛି, ତେବେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।